ହିମକାଳ ଏକ ସୁନ୍ଦର କବିତା। ଏଥିରେ ଶୀତ ଋତୁର ପ୍ରାକୃତିକ ପରିବର୍ତ୍ତନ, ପ୍ରକୃତିର ଦୃଶ୍ୟ ଓ ଲୋକମାନଙ୍କ ବିଭିନ୍ନ ଅବସ୍ଥା ସହିତ ଶ୍ରୀକୃଷ୍ଣ ଓ ଗୋପୀମାନଙ୍କ ଲୀଳା ଖେଳକୁ ଦେଖାଇବାକୁ ଯାଇ ବିଭିନ୍ନ ଋତୁର ବର୍ଣ୍ଣନା କରାଯାଇଛି। ପୁନଶ୍ଚ ଏଥିରେ କବି କୃଷ୍ଣଙ୍କ ନାମକୁ ସ୍ମରଣ କରିବାକୁ କହିଛନ୍ତି। ଥରେ ଶ୍ରୀକୃଷ୍ଣ ଗୋପପୁରରେ ଲୀଳା ଖେଳ କରିଛନ୍ତି, ସେହି ଅବସରରେ ଧରାପୃଷ୍ଠକୁ ଆଗମନ କରିଛି ହିମମୟ ହିମକାଳ ବା ଶୀତ ଋତୁ। ଏହି ଶୀତ ଋତୁ ଆସିବାରୁ ଦିନର ସମୟସୀମା କମିଯାଇଛି ଓ ରାତିର ବଢ଼ିଛି। କୁହୁଡ଼ି ପଡ଼ିବାରୁ ପଦ୍ମବନ ପୋଡ଼ିଗଲା ଭଳି ନଷ୍ଟ ହୋଇଯାଇଛି। ଶୀତ ଋତୁରେ ପଦ୍ମ ନଷ୍ଟ ହେବା ଦେଖି କବି କହିଛନ୍ତି, ଯାହା ଭାଗ୍ୟରେ ଯାହା ଥାଏ ତାହା ସେ ଭୋଗ କରିଥାଏ, ସେଥିରୁ କେହି ତାକୁ ରକ୍ଷା କରିପାରେ ନାହିଁ। ଯିଏ ଯେତେ ବଡ଼ ହେଲେ କିମ୍ବା ବଡ଼ ଲୋକଙ୍କ ଛତ୍ର ଛାୟା ତଳେ ରହିଲେ ମଧ୍ୟ ତାକୁ ତାର ମନ୍ଦ ଭାଗ୍ୟ ଭୋଗିବାକୁ ହିଁ ପଡ଼ିଥାଏ। ଯେପରି ପଦ୍ମ ହେଉଛି ବ୍ରହ୍ମାଙ୍କ ଆସନ ଏବଂ ଲକ୍ଷ୍ମୀଙ୍କ ନିବାସ ସ୍ଥାନ ହେଉଛି ପଦ୍ମ, ଭଗବାନ ବିଷ୍ଣୁଙ୍କ କରରେ ସଦାସର୍ବଦା ପଦ୍ମ ଶୋଭା ପାଉଥାଏ। ସୂର୍ଯ୍ୟ ହେଉଛନ୍ତି ପଦ୍ମର ନାଥ ବା ସ୍ୱାମୀ। ପଦ୍ମ ସହିତ ଏତେ ଦେବଙ୍କ ସମ୍ପର୍କ ବା ପ୍ରିୟତା ଥିଲେ ମଧ୍ୟ ହିମଦାଉରୁ କେହି ପଦ୍ମକୁ ରକ୍ଷା କରିପାରେ ନାହିଁ। ସୁଖ ସମୟରେ ସମସ୍ତେ ଆସି ପ୍ରିୟ ଭାବ ପ୍ରକାଶ କରିଥାନ୍ତି, ମାତ୍ର ଦୁଃଖ ବା ବିପଦ ସମୟରେ କେହି ଦେଖାଦିଅନ୍ତି ନାହିଁ। ବରଂ ବିପଦରେ ପଡ଼ିଥିବା ଲୋକ ପ୍ରତି ସେମାନେ ବିମୁଖ ଭାବ ପ୍ରକାଶ କରିଥାନ୍ତି। ସୁଖ ବା ଆନନ୍ଦ ସମୟରେ ଯାହା ସୁଖର ଭାବକୁ ଦୁଇ ଗୁଣିତ କରିଥାଏ, ସେପରି ଦୁଃଖ ସମୟରେ ତାହା ସେହିପରି ଦୁଃଖକୁ ମଧ୍ୟ ବଢ଼ାଇ ଦିଏ। ଫର୍ ଏକ୍ଜାମ୍ପଲ୍, କର୍ପୂର ଚନ୍ଦନ ହେଉଛି ଶରୀର ପାଇଁ ଶୀତଳକାରକ, ମିଳନ ସମୟରେ ଏହା ଶରୀରକୁ ସୁଖ ଦେଇଥାଏ, କିନ୍ତୁ ବିୟୋଗ ସମୟରେ ସେହି ଶୀତଳକାରକ କର୍ପୂର ଚନ୍ଦନ ପ୍ରାଣୀକୁ ଶୀତଳ ନ କରି ଅଗ୍ନି ଭଳି ଦହନ କରିଥାଏ। ଅନେକ ସମୟରେ ନିଜ ପ୍ରୀତି ପାଇଁ ଜୀବନ ଦେବାକୁ ମଧ୍ୟ ପଡ଼ିଥାଏ। ତାହାକୁ ବୁଝାଇବାକୁ ଯାଇ କବି କ୍ଷୀର ଓ ନୀରର ପ୍ରୀତି କଥା ଉଲ୍ଲେଖ କରିଛନ୍ତି। କ୍ଷୀର ଓ ନୀର ସହଜରେ ମିଶିଯାଇଥାନ୍ତି, ସେମାନଙ୍କ ମଧ୍ୟରେ ସେଭଳି ସ୍ୱଭାବ ରହିଥାଏ। ସେମାନଙ୍କ ମଧ୍ୟରେ ସମାନ ଧର୍ମ ଥିଲେ ମଧ୍ୟ କ୍ଷୀର ସିଝିବା ସମୟରେ ଜଳର ମୃତ୍ୟୁ ହୋଇଥାଏ, ଜଳ ମିତ୍ର କ୍ଷୀର ପାଇଁ ପ୍ରାଣତ୍ୟାଗ କରିଥାଏ। ବ୍ରହ୍ମା ବିଷ୍ଣୁ ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଶୀତରେ ବିଚଳିତ ହୋଇଥାନ୍ତି, ସେମାନେ ଅନ୍ୟକୁ ରକ୍ଷା କରିବା ସମ୍ଭବ ହୋଇନଥାଏ। କୋଟି ବ୍ରହ୍ମାଣ୍ଡର ନାଥ ଜଗତର ପାଳନକର୍ତ୍ତା, ଯିଏକି ସଦାସର୍ବଦା ହସ୍ତରେ ଶଙ୍ଖ ଓ ଚକ୍ର ଧରିଥାନ୍ତି, ସେ ମଧ୍ୟ ଶୀତରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତି। ଅଗ୍ନି ଶୀତକୁ ଭୟ କରି ବିଭିନ୍ନ ଗୃହରେ ନିଜ କାନ୍ତି ପ୍ରକାଶ କରିଛି, ସେହି ଅଗ୍ନିକୁ ବ୍ୟବହାର କରି ବା ନିଆଁ ପୁଆଇଁ ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ଲୋକମାନେ ଚେଷ୍ଟା କରିଛନ୍ତି। ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତି ହେବାରୁ ଲୋକେ ହସ୍ତ ଯୋଡ଼ି ଶୀତରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ପୁନଶ୍ଚ ଅନ୍ୟ କେହି ଶୀତ ପ୍ରଭାବରେ ସିଧା ଛିଡ଼ା ହୋଇପାରିନାହାନ୍ତି, ବରଂ ବଙ୍କା ହୋଇଯାଇଛନ୍ତି, ସେମାନଙ୍କ ଶରୀର ନଇଁ ପଡ଼ିଗଲା ଭଳି ହୋଇଛି। ବିକଳରେ ସେମାନେ ନିଆଁରେ ସେକି ହେବାକୁ ଇଚ୍ଛା କରିଛନ୍ତି। ଶୀତ ରାତିରେ ଥଣ୍ଡାର ପ୍ରଭାବ ଅଧିକ ହେବାରୁ ଲୋକମାନେ କଷ୍ଟରେ ରାତି ବିତାଇଛନ୍ତି। ସକାଳୁ ଉଠି ପରସ୍ପର ମଧ୍ୟରେ ଶୀତର ପ୍ରକୋପ ଓ ମାତ୍ରା ସମ୍ପର୍କରେ କଥୋପକଥନ କରିଛନ୍ତି, ଶୀତକୁ ସେମାନେ ଗାଳି ଦେଇଛନ୍ତି। ଏହି କଷ୍ଟଦାୟକ ଶୀତର ପ୍ରଭାବ କେବେ ଅବସାନ ଘଟିବ ବୋଲି ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇଛନ୍ତି। ଏହି ଶୀତ ଋତୁରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ନେଇ ବିଭିନ୍ନ ଲୀଳା ଖେଳ କରିଛନ୍ତି ଏବଂ କବିତାର ଶେଷ ପର୍ଯ୍ୟାୟରେ କବି ନିଜ ଭକ୍ତିଭାବକୁ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଠାରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି, ନିଜକୁ ସେ ପ୍ରୀତିମୟ ପାଖରେ ଉତ୍ସର୍ଗ କରି ଗଭୀର ଆନନ୍ଦ ଲାଭ କରିଛନ୍ତି। କବିଙ୍କ ମତରେ ଏ କ୍ଷଣଭଙ୍ଗୁର ସଂସାରରେ କିଛି ସ୍ଥାୟୀ ନୁହେଁ, କେବଳ କୃଷ୍ଣଙ୍କ କଥା ଓ କୃଷ୍ଣ ନାମ ହିଁ ଏକମାତ୍ର ସାର ବୋଲି ସେ ଉଲ୍ଲେଖ କରିଛନ୍ତି। କାରଣ କୃଷ୍ଣ କଥା ହିଁ ସଂସାରରେ ସମସ୍ତ ଦୁଃଖର ବିନାଶ କରିପାରେ, ତେଣୁ ସେ କୃଷ୍ଣଙ୍କ ରୂପକୁ ସଦାସର୍ବଦା ପାଇଁ ଧ୍ୟାନ ଏବଂ କୃଷ୍ଣଙ୍କ ଲୀଳା ଖେଳକୁ ସଦାସର୍ବଦା ପାଇଁ ଗାନ କରିବାକୁ କହିଛନ୍ତି। କୃଷ୍ଣଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା କଥା ସେହି କାର୍ଯ୍ୟରେ କେବେ ମଧ୍ୟ ହେଳା କରିବ ନାହିଁ। କୃଷ୍ଣଙ୍କ ପାଇଁ ଯାହା ରୁଚିର ସେହି ଦ୍ରବ୍ୟ ସଜାଡ଼ି ରଖିବ ଓ କୃଷ୍ଣଙ୍କ ଗୀତ ଶ୍ରଦ୍ଧାରେ ଗାନ କରିବ। ଏହା କରିବା ଦ୍ୱାରା କୃଷ୍ଣ
तुम उपर निश्चय संतुष्ट हेबे बोली से कहिसन।